ಓಂ ನೀಳಾಚಲ ನಿವಾಸಾಯ ನಿತ್ಯಾಯ ಪರಮಾತ್ಮನೇ ಬಲಭದ್ರ ಸುಭದ್ರಾಭ್ಯಂ ಜಗನ್ನಾಥಾಯ ತೇ ನಮಃ. ಮನ್ನಾಥ ಶ್ರೀ ಜಗನ್ನಾಥ ಮದ್ಗುರು ಶ್ರೀ ಜಗದ್ಗುರು ಮಮಾತ್ಮ ಸರ್ವಭೂತಾತ್ಮ ತಸ್ಮೈ ಶ್ರೀ ಗುರವೇ ನಮಃ. ನಮಾಮಿ ಪ್ರಾಚೀ ನಮಾಮಿ ನದಿ ಮಾತೃಕಾ, ನಮಾಮಿ ಪ್ರಾಚೀ ನಮಾಮಿ ನದಿ ಮಾತೃಕಾ. ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ଯୋଉ ଗାଁରେ ପହଞ୍ଚିଛୁ, ଯୋଉ ମଠରେ ପହଞ୍ଚିଛୁ, ଯାହାକି ବଳରାମ ଯେଉଁ ମଠ ରୂପରେ ପ୍ରସିଦ୍ଧି ଲାଭ କରିଛି, ଯୋଉ ଗ୍ରାମ ହଉଛି ଚଉପଡା ଏବଂ ଗ୍ରାମ ପଞ୍ଚାୟତ ହଉଛି ସାଇଲୋ ଝାରପଡା କଣ୍ଟାପଡା ବ୍ଲକ ଅନ୍ତର୍ଗତ କଟକ ଜିଲ୍ଲା, ଏଇ ଯୋଉ ଚଉପଡାର ବଳରାମ ଯେଉଁ ମଠ ରୂପରେ ପ୍ରସିଦ୍ଧି ଅର୍ଜନ କରିଛି, ଏଠି ଚାରୋଟି ପଡା ରହିଛି, ସେଥିଭିତରୁ ଗୋଟେ ହଉଛି ଝାରପଡା, ଗୋଟେ ଓଡ଼ପଡା, ଗୋଟେ ବାଲିପଡା, ଗୋଟେ ଚଉପଡା। ଏ ଚାରୋଟି ପଡାର ମଧ୍ୟ ଭାଗରେ ଯାହାକି ଆସୁଛନ୍ତି ଏ ବଳରାମ ଯୋଉ ଯିଉ ଗାଦି ଯେ ମଠ, ସେଥିପାଇଁ ଏ ମଠର ନାମ ହଉଛି ଚଉପଡା ବଳରାମ ଯିଉ ମଠ। କୁହାଯାଏ ଜଣେ ଜଗନ୍ନାଥଙ୍କ ଅନନ୍ୟ ଭକ୍ତ, ଜଣେ ସାଧୁ ପୁରୁଷ, କିଛି ଗାଁ ଲୋକ ତାଙ୍କୁ ମଧ୍ୟ ନାଗା ସାଧୁ ମଧ୍ୟ କୁହନ୍ତି। ସେ ମହାପ୍ରଭୁ ମାର୍ଗଦର୍ଶନରେ ସେ ମହାପୁରୁଷ ସାଧୁ ଆସି ଯେତେବେଳେ ପ୍ରାଚୀ ପରିକ୍ରମା କରୁଥିଲେ, ସେ ଏଇ ଗାଁରେ ବସିକିରି ଟିକେ ଧ୍ୟାନସ୍ଥ ହେଲେ ଏବଂ ସେ ଜାଣିପାରିଲେ ଯେ ଜଗନ୍ନାଥଙ୍କର ଆଶୀର୍ବାଦ ଏଇ ଗ୍ରାମ ପ୍ରତି ରହିଛି, ଏ ଅଞ୍ଚଳ ପ୍ରତି ଅଛି, ସେଥିପାଇଁ ସିଏ ଏଠି ଜଗନ୍ନାଥଙ୍କୁ ଧ୍ୟାନ କରିକିରି ଏଠି ସିଏ ସ୍ଥାପନା କଲେ ଯୋଉ ମଠକୁ, ଯୋଉ ମଠରେ ପୁରାତନ ମନ୍ଦିରକୁ ଆପଣ ଦର୍ଶନ କରିପାରିବେ। ଏଠି ଶାଳଗ୍ରାମକୁ ସେ ସ୍ଥାପନ କଲେ, ସେ ଶାଳଗ୍ରାମକୁ ପୂଜା କଲେ, ପରବର୍ତ୍ତୀ କାଳରେ ରାଧାକୃଷ୍ଣ ପୂଜା ପାଇଲେ, ପରବର୍ତ୍ତୀ କାଳରେ ଗ୍ରାମବାସୀ ମାନେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ଏଇଭଳି ଭାବରେ ଏଇ ମଠର ବିକାଶ ହେଇଛି। ବର୍ତ୍ତମାନ ଏ ମଠରେ ଆପଣ ଦର୍ଶନ କରିବେ 9 ଜଣ ମହନ୍ତଙ୍କର ଏଠି ସମାଧି ସ୍ଥଳ ଅଛି, ଏବଂ ଏଇ ଶେଷ ମହନ୍ତ ହଉଛନ୍ତି ଯିଏକି 1974 ଶରୀର ଛାଡ଼ିଲେ, ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହୋଦୟ ଯିଏକି ଶରୀର ଛାଡ଼ିଲେ। ତେଣୁ ଏଇଭଳି ଭାବରେ ଏଇ ମଠର ବହୁତ ଗୁଡ଼ିଏ କିମ୍ବଦନ୍ତୀ ଲୋକ କଥା ଅଛି, କିନ୍ତୁ ଭୌମ ଏକାଦଶୀ ଯାହାକୁ ପାଟାଳୀ ଯାତ୍ରା ବାର୍ଷିକ ମହୋତ୍ସବ ରୂପେ ବିରାଟ ଆକାରରେ ପାଳନ କରାଯାଏ ଏଇ ଗ୍ରାମରେ ଏଇ ମହାପ୍ରଭୁଙ୍କ ପାଇଁ। ତେଣୁ ଏଭଳି ଗୋଟେ କ୍ଷେତ୍ରର ବିକାଶ ହେବାର ଆବଶ୍ୟକତା ରହିଛି। ତେଣୁ ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ, ଜନସାଧାରଣଙ୍କୁ, ଏଏସ୍ଆଇ ଡିପାର୍ଟମେଣ୍ଟକୁ ଯେ ଏଇ ମଠର ବିକାଶ ପାଇଁ ଧ୍ୟାନ ଦିଅନ୍ତୁ। ଏଠି ଆଲୋକୀକରଣର ବ୍ୟବସ୍ଥା କରାଯାଉ ସୋଲାର ଲାଇଟ୍ ମାଧ୍ୟମରେ, ଜଳ ପାଣିର ବ୍ୟବସ୍ଥା କରାଯାଉ ସୋଲାର ସିଷ୍ଟମ ମାଧ୍ୟମରେ, ତା ସହିତ ତୀର୍ଥକ୍ଷେତ୍ରକୁ ଦିଗବାରିଣୀ ମାଧ୍ୟମରେ ଯେତେବେଳେ ଆପଣ ନଖରାରୁ ଯିବେ ଅସ୍ତରଙ୍ଗ ବାଁ ପଟେ ଆପଣ ଦେଖିବେ ବାଘରପୁର ଦକ୍ଷିଣେଶ୍ୱର ମନ୍ଦିରରୁ ବାଁ ପଟକୁ ଗଡ଼ିଲେ ଆପଣ ସାଇଲ ଝାରପଡା ଆସିଲା ବେଳକୁ ସେଠି ଚଉପଡାରେ ଏ ବଳରାମ ଯିଉ ମଠକୁ ଆସିବେ। ତେଣୁ ଏଭଳି ଗୋଟେ କ୍ଷେତ୍ରର ବିକାଶର ଆବଶ୍ୟକତା ରହିଛି। ମଠର ସମ୍ପତ୍ତି ପାଇଁ 64 ରୁ 70 ଏକର ପାଖାପାଖି, କିନ୍ତୁ ଆଜି ଯାହା ଆମେ ଦେଖୁଛୁ ଯେ ମଠ ପାଇଁ ଆଉ କିଛି ବର୍ତ୍ତମାନ ଆବଶ୍ୟକତା ରହିଛି ମଠର ଉନ୍ନତି ପାଇଁ। ତେଣୁ ସମସ୍ତେ ଆସନ୍ତୁ, ଆମ ଓଡ଼ିଶା ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଏ ମଠ ସଂସ୍କୃତିର ପୁନରୁଦ୍ଧାରର ଆବଶ୍ୟକତା ରହିଛି। ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ମଠ ପରିସର ମଧ୍ୟରେ ବର୍ତ୍ତମାନ ବଳେଶ୍ୱର ମହାଦେବ ମଧ୍ୟ ଆପଣ ଦର୍ଶନ କରିପାରିବେ। ଏଠି ଆପଣ ମନ୍ଦିର ବେଡ଼ା ଚାରିପଟେ ବୁଲିଲା ବେଳକୁ ସେଠି ଆପଣ ବରାହ ମହାପ୍ରଭୁଙ୍କୁ, ସେଠି ଆପଣ ନୃସିଂହ ମହାପ୍ରଭୁଙ୍କୁ, ତ୍ରିବିକ୍ରମ ବାମନ ମହାପ୍ରଭୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରାଚୀ ପରିକ୍ରମା କରୁଥିଲେ ସେ ମଧ୍ୟ ମଠରେ କିଛି ସମୟ ରହିକି ସଂକୀର୍ତ୍ତନ କରୁଥିଲେ। ତେଣୁ ଏଇଭଳି ମଠର ବାଳ ଭୋଗରେ ଆମେ ଦେଖିବା ଏଠି ଚୁଡ଼ା ଗୁଡ଼ ପ୍ରତିଦିନ ଏବଂ କିଛି ଫଳମୂଳ ନଡ଼ିଆ ଏଠି ଭୋଗ କରାଯାଏ, ଏବଂ ମଧ୍ୟାହ୍ନ ଧୂପରେ ଏଠି ପ୍ରତିଦିନ ଅର୍ଣ୍ଣ ଡାଲମା ଖଟା କରାଯାଏ, ଏବଂ ରାତ୍ରକାଳୀନ ସନ୍ଧ୍ୟାହ୍ନ ଧୂପରେ ଯାହାକି ପ୍ରତିଦିନ ଏଠି ଭାତ ଡାଲମା ଅର୍ଣ୍ଣ ଡାଲମା କରାଯାଏ। ଏଇଭଳି ଭାବରେ ମଠର ଚାଲିଅଛି ନୀତିକର୍ମ। ଜଣେ ବ୍ରାହ୍ମଣ ଭାଇନା ଏଠି ରହିକିରି ଟହଲିଆଙ୍କ ମାଧ୍ୟମରେ କାମ କରୁଛନ୍ତି, କିନ୍ତୁ ଆ ସହିତ ଆହୁରି ସହଯୋଗର ଆବଶ୍ୟକତା ରହିଛି।
ତେଣୁ ସମସ୍ତେ ଆସନ୍ତୁ, ମଠକୁ ଦର୍ଶନ କରନ୍ତୁ, ପ୍ରାଚୀ ସଂସ୍କୃତି ବିଷୟରେ ଜାଣନ୍ତୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ହର ହର ପ୍ରାଚୀ, ଘର ଘର ପ୍ରାଚୀ। ବଳରାମ ଜୀଉ ମହାପ୍ରଭୁ କି, ବଳରାମ ଜୀଉ ମହାପ୍ରଭୁ କି, ବଳରାମ ଜୀଉ ମହାପ୍ରଭୁ କି, ବଲେଶ୍ୱର ମହାଦେବ କି, ବଲେଶ୍ୱର ମହାଦେବ କି। ସମସ୍ତଙ୍କ କଲ୍ୟାଣ ଆନନ୍ଦ ବୋଲ। ଚୌପଡ଼ା କାହିଁକି ଗାଁର ନାଁ ଚୌପଡ଼ା, ଏ ଠାକୁର ନାଁ କାହିଁକି ଚୌପଡ଼ା? ବଳରାମ ଜୀଉ ନା, ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉ ବାହାକୁ। ଏ ମହାପ୍ରଭୁ ଯିଏ ଆମକୁ ବଳରାମ ହେଇକିରି, ଯିଏ ବଳଦେବ ମହାଦେବ ହେଇକିରି, ବଳେଶ୍ୱର ଯିଏ ଆମକୁ ସବୁ ବିପଦ ଆପଦରୁ ସୁରକ୍ଷା କରୁଛନ୍ତି, ସେଇଥିପାଇଁ ଏ ଗ୍ରାମର ନାମ ଚଉ ପଡ଼ା ଆଉ ବଳରାମ ଜୀଉ। ଚାରୋଟି ପଡ଼ା ଆପଣ ଝାରପଡ଼ା ଦେଖିଲେ, ବାଲିପଡ଼ା ଦେଖିଲେ, ଓଡ଼ପଡ଼ା ଦେଖିଲେ, ଚଉପଡ଼ା ଦେଖିଲେ, ଠାକୁର ରହିଲେ ମଝିରେ। ସେଇଥିପାଇଁ ଇଏ ଚଉପଡ଼ା ବଳରାମ ଜୀଉ, ଏହା ହିଁ ଆର ତଥ୍ୟ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ହର ହର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ବଳରାମ ଜୀଉ ମହାପ୍ରଭୁ କି, ବଳରାମ ଜୀଉ ମହାପ୍ରଭୁ କି, ବଳେଶ୍ୱର ମହାଦେବ କି, ବଳେଶ୍ୱର ମହାଦେବ କି। ସମସ୍ତଙ୍କ କଲ୍ୟାଣ ଆନନ୍ଦ କୁଆର ହରି ବୋଲ। ସହେ ବଳରାମ ଭକ୍ତଙ୍କର ପ୍ରାଣ ଧନ, ଧନ୍ୟବାଦ ପୂର୍ଣ୍ଣ ମାର ଦିନ। ହେ ପ୍ରଭୁ ଆସ ଆସ ମନ ପରସ୍ତାନ, ଦେଉଳ ମଣ୍ଡପ ପର ବିଦ୍ୟମାନ, ଝୁଲଣରେ ବସିଛନ୍ତି ଶ୍ରୀ ବଳରାମ। କି ସୁନ୍ଦର ଶୋଭା ଦିଶେ ପତିତ ପାବନ।